ବ୍ରେକ୍ ପରେ ସ୍ୱାଗତ। ରକ୍ତ ଅଭାବରୁ ଆଉ ମରିବେନି ରୋଗୀ, ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟ ପରିସରରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିସହିତ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ସରକାରଙ୍କର ଲକ୍ଷ୍ୟ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରିବହନ ପାଇଁ ଗରିବ ରୋଗୀଙ୍କୁ 500 ଟଙ୍କା ଭତ୍ତା ଦିଆଯାଉଛି। ଗତ କିଛି ବର୍ଷ ହେବ ରକ୍ତଦାନ ଆନ୍ଦୋଳନରେ ପରିଣତ ହୋଇଛି। ରାଜ୍ୟରେ କୌଣସି ରୋଗୀ ରକ୍ତ ଅଭାବରୁ ମରିବେ ନାହିଁ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ସେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଶରୀର ପାଇଁ ରକ୍ତର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ରକ୍ତର ଅଭାବ ଯୋଗୁଁ ଅନେକ ସମୟରେ ଅନେକ ମୂଲିଆ ଜୀବ ଚାଲିଯାଉଛି। ରକ୍ତ ଦାନ ସବୁଥର ବଡ଼ ପୁଣ୍ୟ। 18 to 65 ଇୟର୍ ପର୍ଯ୍ୟନ୍ତ ସବୁ ସୁସ୍ଥ ଲୋକ ରକ୍ତଦାନ କରିପାରିବେ। ମୁଁ ଚାହେଁ ଆମ ରାଜ୍ୟର ଜଣେ ବି ଲୋକ ରକ୍ତ ଅଭାବରୁ ଜୀବନ ନ ହାରନ୍ତୁ। ଯୁବକ ସମାଜ ରକ୍ତ ଦାନ ପାଇଁ ଆଗେଇ ଆସନ୍ତୁ, ରକ୍ତ ଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ପବିତ୍ର ରଥଯାତ୍ରା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜୟ ଜଗନ୍ନାଥ। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରିଆସିଛନ୍ତି। ଏଥିପାଇଁ ଆଉ 26 ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏଜି ଛକ ନିକଟରେ ଥିବା ଓଏସ୍ଆର୍ଟିସି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହିସବୁ ଆମ୍ବୁଲାନ୍ସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରତାପ ଜେନା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ବହୁ ଅଧିକାରୀ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 24 ନୂଆ ଆମ୍ବୁଲାନ୍ସକୁ ଆରମ୍ଭ କରିଥିଲେ 92 ଏବଂ ଆଜି 26 ନୂଆ ଆମ୍ବୁଲାନ୍ସ ମଧ୍ୟ ଆଜି ଆରମ୍ଭ କରାଗଲା। ବାକି ଆଉ ଯେଉଁ 42 ଆମ୍ବୁଲାନ୍ସ ରହୁଛି ସେ 42 ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ। ଏଇଟା ଭିନ୍ନ ଭିନ୍ନ ଜିଲ୍ଲା ଆମେ ଦେଖୁଛୁ, ଯେଉଁ ପପୁଲେସନ ନର୍ମ ଏବଂ ଡିଷ୍ଟାନ୍ସ ନର୍ମ, ଯେମିତି ଆମ୍ବୁଲାନ୍ସ ଶୀଘ୍ର ପହଞ୍ଚି ପାରିବ ଲୋକମାନଙ୍କ ପାଖେ, ତା ଅନୁଯାୟୀ ଆମର ଲିଷ୍ଟିଂ କରାହେଇଛି। ଆଉ ଯେଉଁ ଜିଲ୍ଲାରେ ଏଇଟା ମେନ୍ଲି ଆମର କେବିକେ ଜିଲ୍ଲାକୁ ବି ଯାଉଛି, ଆଉ ଇଏ ଟ୍ରାଇବାଲ ଏରିଆସ୍କୁ ବି, ଯେଉଁଠି ତାଙ୍କର ସର୍ଟଫଲ୍ ହୋଇଯାଇଛି ସେତିକି ସେହି ସବୁ ଜିଲ୍ଲାରେ ଆମେ ଆଡିସନାଲ 92 ଆମ୍ବୁଲାନ୍ସ ଦେଇଛୁ। ପ୍ରାୟ ସବୁ ଜିଲ୍ଲାରେ କିଛି କିଛି ଆମ୍ବୁଲାନ୍ସ ଯାଉଛି। ପୁରୁଣା ଭୁବନେଶ୍ୱର ଏବଂ ସାମନ୍ତରାପୁରରେ ଅବକାରୀ ବିଭାଗ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିଛି। ଏହି ଘଟଣାରେ ଦୁଇଜଣ ଏଜେଣ୍ଟଙ୍କୁ ଗିରଫ କରାଯାଇଛି। ଗିରଫ ଦ୍ୱୟ ହେଲେ ରଞ୍ଜୁ ପ୍ରଧାନ, ସରୋଜ ପାତ୍ର। ରଞ୍ଜୁଙ୍କ ଘର ସାମନ୍ତରାପୁରରେ ହୋଇଥିବା ବେଳେ ସରୋଜଙ୍କ ଘର ବଶିଷ୍ଠ ନଗରରେ ବୋଲି ଜଣାପଡ଼ିଛି। ଉଭୟଙ୍କ ନିକଟରୁ 45 ଗ୍ରାମର ବ୍ରାଉନ୍ ସୁଗର ସମେତ 1,10,000 ଟଙ୍କା ଜବତ କରାଯାଇଛି। ମୁଁ ସେ ପୁଡ଼ିଆ ବିଷୟ ବିକ୍ରି ବିଷୟରେ ଜାଣିଛି। ସିଏ ପୁଅ ଖାଏ କେତେ ଦିନ କାଇଁ କେତେ ଦିନ, ଏବେ 2-3 ମାସ ହେଲା। ସେ ଯେଉଁ ପୁଡ଼ିଆ ଆମକୁ ବର୍ତ୍ତମାନ ଆମେ ସିଜ୍ କରିଛୁ, ସେ ପୁଡ଼ିଆ ସେମାନେ 250 to 500 ଟଙ୍କା ହିସାବ ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ବାଲେଶ୍ୱର ଲୋକ ଆଣିକି ତାଙ୍କୁ ସପ୍ଲାଏ କରୁଛି। ସେ ସୋର୍ସ ଡିକ୍ଲାର ଆମକୁ ପ୍ରାକ୍ଟିକାଲି କହିନାହାନ୍ତି, ଆମେ ଇନଭେଷ୍ଟିଗେସନ୍ ରଖିଛୁ। ଆଉ କିଏ ଦେଉଛି ଆର ପିନ୍ ପଏଣ୍ଟ ପିନ୍ କିଏ, ତାକୁ ଆମେ ଇନଭେଷ୍ଟିଗେସନ୍ ରଖି ବାହାର କରିବୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଖଡ଼ଖାଇରେ ଅଭାବନୀୟ ଘଟଣା। ସ୍ଥାନୀୟ ଖଣ୍ଡାଖାଇ ନଦୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଉଭୟ ସକାଳେ ନଦୀକୁ ଗାଧୋଇବାକୁ ଯାଇଥିଲେ, ନଦୀରେ ଅଧିକ ପାଣି ଥିବାରୁ ଭାଇ ଭଉଣୀ ବୁଡ଼ି ଯାଇଥିଲେ। ନଦୀରେ ଉଭୟଙ୍କର ମୃତଦେହ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ, ପରେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଉଭୟଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।